ଜାଣି ତୁ ଜାଣିଛୁ ତମେ ଭାବୁଛ ମିଛ ହଉଛି। ହାଁ ମୋର ଗୋଟେ ବାଲ୍ଟିଏ ପାଣିଲେ ବୁଡ଼ିଗଲା ପାଣି। କବର ଖୋଲିକି ପଡ଼େ ୱାରେଣ୍ଟି ଅଛି ନା ପୁଣି ଖରାପ ହେଇ ମୁତିମି ହେ କଣ ମିଛ ହଉଛୁ? I simply am not. କିଛି ହବନି କିଛି ହବନି ମ। ତୁ ମିଛ ଭାବୁଛୁ। ତୁ ମିଛ ଭାବୁଥିଲୁ। ଭାଇ ସତରେ ସତରେ ବା। ତ ଆପଣ ସାମସଙ୍ଗ ଅଲ୍ଟ୍ରା କିଣନ୍ତୁ ଯାହା ବି ହଉଛି ଦେଖ ମୁଁ ଚାଲ କିଣିବି ଚାଲ ଏଇଟା ଚାଲିଲା। ହଁ ବେ ଏଇଟା ତ ଫୋନ୍ଟା ଏଇଟା ପାନ ବୁଡ଼ିଥିଲୁ ତ ଏଇଟା ନା ଏଇ ଭିତରେ ବସ। ଏଇଟା ନା କୋଉଟା ବୁଡ଼ିଦେବି ପାଣି ସତରେ ବୁଡ଼ିଦେବି ତ ତମେ ଗେଲ ତ ସାଙ୍ଗରେ। ଗୀତ ବାଜୁଛି ବେ। ଗୀତ ବାଜୁଛି ଗୀତ ବାଜୁଛି। भाई मारो मुझे मारो मारो मुझे मारो मारो ଚଲା ଟିକେ ଖାଲି ଏ ବନ୍ଦ ହେଇଗଲା। ଭାଇ ମାନିବି ଭାଇ ସାମସଙ୍ଗ ଏଇଟା ମୁଁ କହୁଛି କି ମୁଁ ଗେଲ ତ ଏଟା ଫୋନଟା ସାମସଙ୍ଗର A35। A35 ହିଁ ତୁ ନିଜେ କହି